ଆମେରିକାରେ ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ସଂସଦର ମିଳିତ ସଦନକୁ ସମ୍ବୋଧନ କରିବାକୁ ଯାଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାରେ। ବିଶ୍ୱ ରାଜନୀତିରେ ଭାରତର ଗୁରୁତ୍ୱ ବୃଦ୍ଧିକୁ ଦୃଷ୍ଟିରେ ରଖି ଆମେରିକା ମୋଦିକୁ ରାଜକୀୟ ଢଙ୍ଗରେ ଆତିଥ୍ୟ ଦେବା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଆଣିଦେଇଛି। ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ସନ୍ତ୍ରାସବାଦ ବିରୁଦ୍ଧରେ ଆମେରିକା ଭାରତ ମିଳିତ ଲଢ଼େଇ କରିବେ ବୋଲି ମୋଦି କହିଛନ୍ତି। ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି, ପୁରୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମେଗା ରକ୍ତଦାନ ଶିବିର ପାଇଁ ହୋଟେଲ ବ୍ରାହ୍ମଣୀରେ ବ୍ୟାସନଗର ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ବିଜେଡି ସମ୍ପାଦକ ମହେଶ ଧଳଙ୍କ ନେତୃତ୍ୱରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଜିଲ୍ଲା ମହିଳା ସଭାନେତ୍ରୀ ସବିତା ରାଉତ, ପୌର ପରିଷଦର ଉପାଧ୍ୟକ୍ଷ ସୁବାସ ଚନ୍ଦ୍ର ବଳ, ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ଯୋଗଦେଇ ରକ୍ତର ଆବଶ୍ୟକତା ଉପରେ ଆଲୋଚନା କରିବା ସହ ଆସନ୍ତା 28 ତାରିଖରେ ହେବାକୁ ଥିବା ମେଗା ରକ୍ତଦାନ ଶିବିରରେ କିଭଳି ଅଧିକରୁ ଅଧିକ ରକ୍ତ ସଂଗ୍ରହ କରାଯାଇପାରିବ ସେ ସମ୍ପର୍କରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମାଙ୍କଡ଼ା ଚୋରା ଚାଲାଣ, ଦର୍ପଣ ତହସିଲ ଅନ୍ତର୍ଗତ ଦର୍ପଣଗଡ଼ ଛକରେ ଥିବା ସରକାରୀ ଯୋଜନାରେ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆଳରେ ମାଙ୍କଡ଼ା ଚୋରା ଚାଲାଣର ଆସିଛି ସାଂଘାତିକ ଅଭିଯୋଗ। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ ଖବର ପାଇ ଗୁରୁବାର ଅପରାହ୍ନରେ ଘଟଣାସ୍ଥଳକୁ ଯାଇ ପୋଖରୀ ଭିତରେ ଏକ ମାଙ୍କଡ଼ା ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ନଦୀରେ ବୁଡ଼ି ମୃତ, ଯାଜପୁର ସଦର ଥାନା ଅନ୍ତର୍ଗତ ବୁଢ଼ା ନଦୀର ମହାବୀର ମଠ ଛନ୍ଦା ଘାଟରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ, ଗାଧୋଉଥିବା ବେଳେ ନଦୀରେ ନିଖୋଜ ହୋଇଯାଇଥିଲେ ଯୁବକ। ଯାଜପୁର ଅଗ୍ନିଶମ ବାହିନୀ ପକ୍ଷରୁ ବହୁ ଖୋଜାଖୋଜି ପରେ ଶେଷରେ ମିଳିଲା ମୃତଦେହ। ମୃତ ଯୁବକ ହେଲେ ଜାହାନପୁର ପଞ୍ଚାୟତ ଶଙ୍ଖନାଳି ଗ୍ରାମର ରାଜେଶ ମିଶ୍ର। ବଢ଼ିଲା ହୋମଗାର୍ଡଙ୍କ ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଓଡ଼ିଶା ସରକାର ରାଜ୍ୟରେ କାର୍ଯ୍ୟରତ ସମସ୍ତ ହୋମଗାର୍ଡଙ୍କ ଦୈନିକ ଭତ୍ତା ରାଶି ବୃଦ୍ଧି କରିଛନ୍ତି। ଏଣିକି ଜଣେ ହୋମଗାର୍ଡ 423 ଟଙ୍କା ପରିବର୍ତ୍ତେ ଦିନକୁ 533 ଟଙ୍କାର ଭତ୍ତା ପାଇବେ। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ଏହି ବିଳମ୍ବିତ ଘୋଷଣାକୁ ବିରୋଧ କରି ହୋମଗାର୍ଡ ରାଜ୍ୟ ସଂଘ ସଭାପତି ରଞ୍ଜନ ମଲ୍ଲିକ ମାନନୀୟ ରାଷ୍ଟ୍ରପତିଙ୍କ ନିକଟକୁ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଥିଲେ ଚର୍ଚ୍ଚାରେ।